मरवा लगे चाहूचे मुक्ति चाहूचे प्रभु पेशारे जड़े शिक्षक किंतु निशा तांकर कलाकार विभिन्न समय रे समय बाहर करी निजर निखुण कलार परिचय देथांती मधुसूदन पाणिग्राही से धनुजात्रा रे कंस भूमिका रे अभिनय करथिबारु समस्तंक पाखरे महाराज बोली बेस जणाशुणा। महामारी कोरोना समय रे प्रशासन तांकु कोमुना ब्लॉक सलंगीपड़ा अस्थायी स्वास्थ्य केन्द्र रे प्रवासी मानंकु पंजीकरण करबा पई दायित्व देछंती हेले निज दायित्व सुचारू रूपे तुलाइबा सह संग्रोध केन्द्रे रहुथिबा प्रवासी भाइमानंकु मनोरंजन करिबा प्रवासीमानंकु विभिन्न समयरे व्यंगात्मक डायलॉग मारि हसाइबा यासह निज खर्चरु प्रवासी श्रमिकमानंक छुआमानंकु खाइबाकु देउछंती। ता सहित पीपी किट पिंधि लोकंकु महामारी कोरोनारु लढ़ाई पाई सचेतनता बार्ता मध्य देउछंती। प्रवासी ओडिया जेते आसीछन आमर श्रमिक वालिके ସେମାନେ ଆମର ବନ୍ଧୁ ହେ ବୋଲି ବୁଝାସନ୍ କହେସନ୍ ଆରୁ ଗୀତ ବାଦ୍ୟ ନାଚ କଲାକାର ହି ପାସେ ଜଣେ ସେ କଲାକାର ବି ଅନ୍ ତାଙ୍କର ହି ପାସେ ଆମେ ଆସିକିରି ଇନେ ଆସି ରହିଯାଉଛନ୍ ସବୁଦିନ ରାତି ଘରକେ ବି ଯିବାକେ ଇଚ୍ଛା ନାଇଁ ଲାଗ୍ବାର୍। କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରକେ ପଶିକରି ବି ଅନେକ ପ୍ରବାସୀ ଓଡ଼ିଆମାନଙ୍କର ଯେନ୍ ମନୋବଳ ଭାଙ୍ଗି ଯାଉଛି ସେମାନଙ୍କର ଭିତରେ ଗୋଟେ ଆତ୍ମଉତ୍ସାହ ପ୍ରଦାନ କରିବାଟା ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି। ତେଣୁ ଆମେ ଭାବୁଛୁ ମଧୁସୂଦନ ପାଣିଗ୍ରାହୀ ବୋଲି ଗୋଟେ ନିଆରା ବ୍ୟକ୍ତି ଆମର ହିସାବରେ ସେ ଜଣେ ପ୍ରକୃତରେ ଗୋଟେ କରୋନା ଯୋଦ୍ଧା। ଆମେ ତାଙ୍କୁ ସମସ୍ତେ ଭଗବାନଙ୍କୁ ନିବେଦନ କରୁଛୁ ତାଙ୍କର ଉତ୍ତରତ୍ର ଉନ୍ନତି ହେଉ। ଅନ୍ୟପଟେ ତାଙ୍କ ସହ ଡ୍ୟୁଟି କରୁଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। କେମିତି ଦିନ କଟିଯାଉଛି ତାହା ଜାଣିପାରୁନାହାନ୍ତି କର୍ମଚାରୀ, ଯେମିତିକି ଘରକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ମଧୁସୂଦନଙ୍କ ଏପରି କାମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପ୍ରବାସୀମାନେ କେତେ କଷ୍ଟରେ ଫେରୁଥିବା ବେଳେ ମଧୁସୂଦନ ତାଙ୍କ ଚିନ୍ତାକୁ ଦୂର କରିବାରେ ସହାୟକ ହେଉଛନ୍ତି ବୋଲି କହିଛନ୍ତି ସରପଞ୍ଚ। କ୍ୱାରେଣ୍ଟାଇନ୍ ସେଣ୍ଟର, ଟେମ୍ପରାରୀ ମେଡ଼ିକାଲ ସେଣ୍ଟର, ଏଥିରେ ଯେନ୍ ପ୍ରବାସୀ ଆମର ବନ୍ଧୁମାନେ ଆସୁଛନ୍, ତ ସେମାନଙ୍କର ସେବାରେ ନିୟୋଜିତ ହେବାର୍ ଲାଗି ମୋତେ ଇନେ ଡ୍ୟୁଟି ମିଳିଛେ। ଆଉ ମୁଇଁ ଭାବୁଛେ ଏଇଟା ମୋତେ ମୋର ସରକାର ଡ୍ୟୁଟି ନେଇ ଦେଇ ମୋତେ ଭଗବାନ ଡ୍ୟୁଟି ଦେଇଛନ୍। ବୃତ୍ତିରେ ଶିକ୍ଷକ ଏ କିନ୍ତୁ ନିଶାଟା ମୋର କଳା ଏ, ମୁଇଁ ତାଙ୍କର ପାଖେ ଯାଏସି ଆଉ ବହୁତ ବଢ଼ିଆ ଭାବରେ ତାଙ୍କୁ ବୁଝାସି ଆଉ ସେମାନେ ଭାରି ଖୁସିରେ ଶୁଣସନ୍ ଆର୍ ବୁଝସନ୍ ଆଉ ଏକଦମ ଠିକ୍ କଥା କହୁଛନ୍ ବୋଲିକିରି ମାନସନ୍ ଆଉ ପୁରା ବଢ଼ିଆ ଭାବରେ ରହୁଛନ୍ ଆରୁ ଖୁସିରେ ରହୁଛନ୍, ବହୁତ ଆନନ୍ଦିତ ରହୁଛନ୍ ସେମାନେ। ଏଥିରେ ଆମକେ ଆମର ଆନନ୍ଦଟା ଆର୍ ଦ୍ୱିଗୁଣିତ ହେଇଯାଉଛି। ନିଜର କର୍ତ୍ତବ୍ୟ କରିବା ସହ ପ୍ରବାସୀମାନଙ୍କୁ ମନୋରଞ୍ଜନ କରି ସଚେତନ କରିବା ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।